ବ୍ରହ୍ମପୁର ବଡ଼ଖେମୁଣ୍ଡି ବଙ୍ଗଳସ୍ଥିତ ଆଶ୍ରମ ରାଧାଗୋବିନ୍ଦ ସତ୍ସଙ୍ଗରୁ ଉଦ୍ଧାର ହୋଇଛନ୍ତି ଯୁବତୀ। ଟାଉନ ଥାନା ତରଫରୁ ଆଶ୍ରମ ଉପରେ ଚଢ଼ାଉ କରି ଯୁବତୀଙ୍କୁ ଥାନାକୁ ଅଣାଯାଇଥିଲା। ଯୁବତୀ ଜଣକ ଥାନାରେ କହିଛନ୍ତି ଯେ ସେ ନିଜ ଇଚ୍ଛାରେ ଆଶ୍ରମରେ ଅଛନ୍ତି। ଆଶ୍ରମ ପକ୍ଷରୁ ମୋତେ କିଛି ବାଧ୍ୟ କରାଯାଇନଥିଲା, ମୋ ଇଚ୍ଛାରେ ମୁଁ ଆଶ୍ରମରେ ରହୁଛି। ଦେଖନ୍ତୁ, ମୁଁ ଆଶ୍ରମରେ ସେବା କରିବା ପାଇଁ ଚାହୁଁଛି। ଆଶ୍ରମରେ 1.5 ବର୍ଷ ହେଲା ସେବା କରୁଛି, ଆଉ ମୋତେ କରିବା ପାଇଁ ଇଚ୍ଛା ଆଗକୁ। ମୁଁ ଚାହୁଁଛି ଯେ ମୋ ମା ବୁଝନ୍ତୁ, ବଟ୍ ବୁଝୁନାହାନ୍ତି। ମୁଁ ବୁଝିବାକୁ ଟ୍ରାଏ କଲି, ତାଙ୍କେ କହୁଥିଲେ କି ମୁଁ ଆଶ୍ରମରେ ଅଛି, ପ୍ରେସରରେ ଅଛି, ମୋତେ ଜବରଦସ୍ତି କରିବା ପାଇଁ ରଖିକି ରଖିଛନ୍ତି ବୋଲି। ସେଥିପାଇଁ ମୁଁ ଏକା ଆସିଲି କହିବା ପାଇଁ କି ମୁଁ କେଉଁ ପ୍ରେସରରେ ନାହିଁ, ମୁଁ ବାହାରେ ବି ଏକା ଆସିକି କହିପାରିବି ବୋଲି। ସେଥିପାଇଁ ମୁଁ ଆସିଲି, ତାଙ୍କୁ ବୁଝାଇ ସାରିଲିଣି, ତାଙ୍କେ ବୁଝିବା ପାଇଁ ରେଡ଼ି ନାହାନ୍ତି। ତ ମୁଁ ଆଶ୍ରମରେ ହିଁ ସେବା କରିବି ଆଗକୁ ବି, ସେଇଟା ମୁଁ ଡିସାଇଡ୍ କରିବି ପରେ। ଯେହେତୁ ଥାନାକୁ ଆସିଛନ୍ତି ବୋଥ ପାର୍ଟି, ମୁଁ ଚାହୁଁଛି କିଛି ଲିଖିତ ଭାବରେ ଦିଅନ୍ତୁ, ଲିଖିତ ଭାବରେ ସମାଧାନଟା ହେବ, ଆପଣ କୋର୍ଟକୁ ରିପ୍ଲାଏ ଦେଇପାରିବେ। ଲଲିତା କୁମାରୀ ଜଜମେଣ୍ଟ ହେବ, ପୁଲିସ କେସ୍ କରିବା କଥା, ସେଇଟା ଗୋଟେ ଜଜମେଣ୍ଟ ଅଛି। ଯଦି କଗ୍ନିଜୁବଲ୍ କେସ୍ ମେଡ୍ ଆଉଟ୍ ହେଉଛି, ସେଇଟା ଏବେ ଝିଅ ମାଆର ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରୁଛି, ମାଆ ଲେଖନ୍ତୁ ଯଦି ସମ୍ପର୍କ ଥାନ୍ତା ତାହେଲେ ତ ଘରକୁ ଆସିଥାନ୍ତା, 1.5 ବର୍ଷ ହେଲା ଜମା ଆସିନି। ମୁଁ ଥରେ ସେ ରହିଲା ପରେ ମୁଁ ଯାଇଥିଲି 2 ଥର ତାକୁ ଆଣିବା ପାଇଁକା, କିନ୍ତୁ ମୋତେ ସେଠି ରହିବା ପାଇଁ ଦେଲେନି। ସେ ଆଶ୍ରମଟାରେ ଲକଡାଉନ ଚାଲିଥିଲା ସେତେବେଳେ। ମୋର ଅଭିଯୋଗ, ମୁଁ ସେ ଆଶ୍ରମରେ ମୋ ଝିଅକୁ ରଖିବା ପାଇଁ ଚାହୁଁନି, ମୁକୁନ୍ଦାନନ୍ଦ ଆଶ୍ରମରେ। କ'ଣ ଅସୁବିଧା ଅଛି ଝିଅ ରହିଲେ ସେଠି, ଆପଣ କ'ଣ ମନରେ ସନ୍ଦେହ ଆଣୁଛନ୍ତି? ସେଇଠି ଯେତେ ଜଣଙ୍କୁ ସେ ନେଇଛି, ପୁଅ ଝିଅମାନଙ୍କୁ, ସବୁ ଅଧ ବୟସ ପରେ ଏମିତି ଫାଷ୍ଟ ମାନେ ପାଠ ପଢ଼ିବା ପିଲାଣି, କିଛି ଆଶ୍ରମ ବିଷୟରେ କିଛି ଜାଣିନଥିବେ, ତାଙ୍କୁ ଏମିତି ମାଇଣ୍ଡ ୱାଶ୍ କରିକି ନେଇଯିବେ। ଆଉ ନେଇକିନା ସେମାନେ ଖୁସିରେ ପାଠ ପଢ଼ିବା ପିଲାଣି କିଛି ଜାଣିନଥାଉଛନ୍ତି ଆଶ୍ରମ ବିଷୟରେ, ରହିଯିବେ କେତେ ଅଧ ବୟସ ପରେ ସେ ଆସିଯିବେ। ଆସିଗଲେ ନା ସେତେବେଳେ ନା ଜବ୍ କରିପାରିବେ, ନା ବାହା ହୋଇପାରିବେ, କିଛି ନଥିବେ, ଏ ଘର ଲୋକଙ୍କ ସହିତ ଏମିତି ଝଗଡ଼ା ହୋଇଯାଇଥିବ, ପରେ ମୋର ହକ୍ ଅଛି ବୋଲି ଭାଗ ମାଗିବେ, ପରେ କେଉଁଠି ଟ୍ୟୁସନ୍ ପଢ଼ିକି କେଉଁଠି କ'ଣ କରିକି ପାର୍ଟ ଟାଇମ୍ ଜବ୍ କରିକି ଏମିତି ବାୟା ବାତଡ଼ା ଭଳିଆ ବୁଲିବେ। ସେଇଥିପାଇଁ ମୁଁ ମୋ ଝିଅର ଫ୍ୟୁଚର୍ ନାହିଁ ବୋଲି ମୋତେ ଦୁଃଖ ଆଉ କିଛି ନାହିଁ। ମୁଁ ଛାଡ଼ିଥିଲି ଟ୍ରିଟମେଣ୍ଟ ପାଇଁ, ମୁଁ ସେଇଠି ରହିବା ପାଇଁ ସେଇଠି ବାବାଙ୍କ ଉପରେ ଏତେ କ'ଣ ବିଶ୍ୱାସ ଆସିଲା, ଆଜି କେମିତି ବିଶ୍ୱାସ ଉଠିଲା? ନା ବିଶ୍ୱାସ ମାନେ କ'ଣ, ଏମିତି ଟ୍ରିଟମେଣ୍ଟ ପାଇଁ ଛାଡ଼ିଥିଲେ, ଏମିତି ପୁରା ଆଶ୍ରମ ରହିବା ପାଇଁ ମୁଁ ଛାଡ଼ିନି। ତା'ପରେ ବାବାଙ୍କୁ କହିଲି ମୋର ଦେହ ଭଲ ନାହିଁ, ମୋ ଝିଅକୁ ପଠାଇ ଦିଅ ବୋଲି କହିବାରୁ, ଯେତେବେଳେ ସୁଇଚ୍ ଅଫ୍ ହେଲା ସେତେବେଳେ ମୋ ଝିଅ ସହିତ କାହିଁ କଥା ହେଉନି ବୋଲି କହିବାରୁ, ତା'ର ଟ୍ରିଟମେଣ୍ଟ ଚାଲିଛି ବୋଲି କହିଲେ। ଝିଅ ସହିତ ଅଧଘଣ୍ଟା ହେବ କଥା ହେଲି, ହଁ ସବୁ ଇଏ ସହଯୋଗ କଲେ, ଆଉ ବହୁତ ଦିନ ପରେ ମୁଁ ମୋ ଝିଅକୁ ଦେଖିପାରିଲି, କିନ୍ତୁ ଏବେ ବି ଟଚ୍ କରିବା ପାଇଁ ସେ ଦେଉନି ମୋତେ। ତ ଦୂରେ ଝିଅ କହୁଛି ମୁଁ ସେଇଠି ହିଁ କରିବି। ବ୍ରହ୍ମପୁର ଜଗନ୍ନାଥ ସଂଘ ରିପୋର୍ଟ, ସକାଳ ଖବର।